ଅପରେସନ ଡାଡିକୁ ବଡ ସଫଳତା। କମିଶନରେଟ ପୋଲିସ ହାତରେ ଦୁଇ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ, ଜବତ ହେଲା 70 ମୋବାଇଲ, ବାଇକ ଓ ଲାପଟପ। ଗତ କିଛି ଦିନ ଭିତରେ ରାଜଧାନୀରେ ଉତ୍ପାତ କରି ଆସୁଥିଲେ ଲୁଟେରା, ଏବେ କମିଶନରେଟ ପୋଲିସ ଦୁଇ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏହି ଦୁଇ ଗ୍ୟାଙ୍ଗ ହିଁ ଗତ କିଛି ଦିନ ଧରି ଚାଲିଥିବା ଡକାୟତି ଓ ଲୁଟ୍ରେ ଜଡ଼ିତ ଥିଲେ। ଗିରଫ ହୋଇଥିବା 8 ଜଣଙ୍କ ମଧ୍ୟରୁ 3 ଜଣ ଲୁଟ୍ କରୁଥିବା ବେଳେ ଅନ୍ୟମାନେ ଏହାକୁ ବିକ୍ରି କରୁଥିଲେ। ଏମାନଙ୍କଠାରୁ 70 ମୋବାଇଲ, 23 ଲାପଟପ୍ ଓ 2 ଟିଭି ସହ 9 ବାଇକ୍ ଜବତ କରାଯାଇଛି। ତେବେ ଏମାନଙ୍କ ଲିଙ୍କରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଏଥିପାଇଁ ଅଚିହ୍ନା ଲୋକଙ୍କଠାରୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ନ କିଣିବାକୁ ସେ ସତର୍କ କରାଇଛନ୍ତି। ଥାନା ଅଧିକାରୀମାନେ ଏବଂ ସ୍ପେଶାଲ ସ୍କ୍ୱାଡ୍ ମାନେ ଏକ ଜଏଣ୍ଟ ଟିମ୍ କରାଯାଇକି ଏକ ସ୍ପେଶାଲ ଡ୍ରାଇଭ କରାଯାଇଥିଲା, ଯାହାଫଳରେ କି 2 ଗ୍ରୁପ ଆକ୍ଟିଭ ଥିଲେ ଯେଉଁମାନେ ଧରାପଡ଼ିଛନ୍ତି। ତାଙ୍କଠାରୁ 70 ସ୍ମାର୍ଟଫୋନ, 23 ଲାପଟପ୍, 9 ବାଇକ୍, 2 ଟିଭି ଜବତ କରାଯାଇଛି। 3 ଜଣ ମେନଲି କ୍ରିମିନାଲ ଏକ୍ଜିକ୍ୟୁଟ୍ କରୁଥିଲେ ଏହି ଚୋରି କାମ ଏବଂ 4 ଜଣ ମେନ୍ ରିସିଭର ଥିଲେ, ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍, ମୋବାଇଲ, ଲାପଟପ୍ କିଣୁଛନ୍ତି, ସାବଧାନତା ସହ କିଣନ୍ତୁ, ବିଲ୍ ସହିତ କିଣନ୍ତୁ, ନହେଲେ ଆପଣ କ୍ରାଇମ୍ ଅଜାଣତରେ ହେଉ କିମ୍ବା ଅଜାଣତରେ ହେଉ କ୍ରାଇମ୍ କରିବେ ଏବଂ ଆପଣଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ କିଛି ମାସ ହେବ ରାଜଧାନୀରେ ଚୋରି ଓ ଲୁଟ୍ ବଢି ଚାଲିଥିଲା। ନୂଆ ଡିସିପି ଦାୟିତ୍ୱ ନେବା ପରେ ଲୁଟେରାଙ୍କୁ ଧରିବା ପାଇଁ ଅପରେସନ ଡାଡି କରାଯାଇଥିଲା, ଯେଉଁଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ସମେତ 2 ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଗତ ଗୋଟିଏ ସପ୍ତାହ ଭିତରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ପ୍ରାୟ 50 ଅଧିକ ଲୁଟେରା ଓ ଡକାୟତଙ୍କୁ ଗିରଫ କରାଯାଇଥିଲା। ତେବେ ଗତକାଲି ଖଣ୍ଡଗିରି ଅଞ୍ଚଳରୁ ଧରାପଡ଼ିଥିବା କୁଖ୍ୟାତ ଲୁଟେରା ମଣ୍ଟୁ ପାଇକରାୟ ପୂର୍ବରୁ ବହୁବାର ଗିରଫ ହୋଇଥିବା ବେଳେ ଏବେ ଘଟିଥିବା ଅଧିକାଂଶ ଲୁଟ୍ରେ ତାହାରି ସମ୍ପୃକ୍ତ ଥିବା ପୋଲିସ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଡର୍ଗଷ୍ଟ ହୋଟେଲ।